ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ବିଧାନସଭା ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ବିରୋଧୀ ଦଳଠୁ ଲୋଡ଼ିଲେ ଗଠନମୂଳକ ସହଯୋଗ। ଗୃହର ପରିଚାଳନା ଲାଗି ସର୍ବଦଳୀୟ ବୈଠକରେ ଆଲୋଚନା। ବୈଠକରେ ସାମିଲ ହେଲାନି କଂଗ୍ରେସ। ଦଳର ଆଭିମୁଖ୍ୟକୁ ନାପସନ୍ଦ କଲେ ବରିଷ୍ଠ ବିଧାୟକ। ଆସନ୍ତାକାଲିଠୁ ଆରମ୍ଭ ହେବ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ଲମ୍ବା ସମୟ ଧରି ଚାଲିବାକୁ ଥିବା ଏହି ଅଧିବେଶନ ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝି ବିରୋଧୀ ଦଳ ନେତାଙ୍କୁ ଭେଟି ଗଠନମୂଳକ ସହଯୋଗ ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉଭୟ ନବୀନ ନିବାସକୁ ଯାଇ ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟ ବିରୋଧୀ ଦଳଠାରୁ ମୋହନ ସରକାର ଗଠନମୂଳକ ସହଯୋଗ କାମନା କରିଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେହିପରି ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପିସିସି ସଭାପତି ଶରଦ ପଟ୍ଟନାୟକଙ୍କ ସହ ଟେଲିଫୋନ୍ ଯୋଗେ ବିକଶିତ ଓଡ଼ିଶା ଗଠନରେ ସକ୍ରିୟ ସହଯୋଗ ଲାଗି ଆଲୋଚନା କରିଛନ୍ତି। ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ ସବୁ ବର୍ଗ ଏବଂ ମତ ସହ ସମନ୍ୱୟ ରଖି ଓଡ଼ିଶାବାସୀଙ୍କ ସେବା କରିବାକୁ ସରକାର ପ୍ରତିବଦ୍ଧ ଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ପ୍ରେସିଡେଣ୍ଟ ଶରଦ ପଟ୍ଟନାୟକଙ୍କ ସହିତ ଓଭର ଫୋନ୍ ମଧ୍ୟ କଥା ହୋଇଥିଲି, କିନ୍ତୁ ତାଙ୍କର ଅନୁପସ୍ଥିତ ରହିଥିଲେ ଯେହେତୁ ଆସିନାହାନ୍ତି। ଏବଂ ଆମର ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ ବି ମୁଁ ସିପିଆଇଏମ୍ର ଲିଡର ଅନରେବୁଲ ଲିଡର ତାଙ୍କ ସହିତ ବି କଥା ହୋଇଥିଲି, ସେ ମଧ୍ୟ ଆଜି ଆସିପାରିଲେ ନାହିଁ। କିନ୍ତୁ ମୋଟାମୋଟି ବୈଠକରେ ଗୋଟେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଛି ଯେ ଆମର କାର୍ଯ୍ୟଧାରା ଏଚ୍ ପାର୍ ଦି ରୁଲ୍ସ ଆଣ୍ଡ ପ୍ରୋସିଜିଓର ବିଜନେସ୍ ଅଫ୍ ଦ ଲେଜିସ୍ଲେଟିଭ୍ ଆସେମ୍ବ୍ଲିର ଯେଉଁ ବୁକ୍ସ ଅଛି ତା ଅନୁସାରେ ଚାଲିବ ଏବଂ ସୁରୁଖୁରୁରେ ଚାଲିବ। ସେପଟେ ଗୃହର ସୁପରିଚାଳନା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ବାଚସ୍ପତିଙ୍କ ପରାମର୍ଶକୁ ଉଭୟ ଶାସକ ବିରୋଧୀ ଗ୍ରହଣ କରିଛନ୍ତି। ମାତ୍ର ଏଠି ବୈଠକରେ ସାମିଲ ହୋଇନଥିଲା କଂଗ୍ରେସ, ଯାହାକୁ ନେଇ ଦଳର ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ପୂର୍ବରୁ ଏମିତି କେବେ ହୋଇନଥିଲା। ଚଳିତ ସପ୍ତଦଶ ବିଧାନସଭା କାର୍ଯ୍ୟ ଅବଧି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ ସେଥିପାଇଁ ସମସ୍ତଙ୍କର ମତାମତ ଏବଂ ତା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଗଲା। ବିରୋଧୀ ଦଳର ହ୍ୱିପ୍ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଏଇ ଆଲୋଚନା ହେଇଛି ଏବଂ ସିଏ ବି ଆମର ବିଧାନସଭାକୁ ଚଳାଇବା ପାଇଁ ସହଯୋଗ କରିବେ, ଏହା ମଧ୍ୟ କମିଟମେଣ୍ଟ କରିଛନ୍ତି। ସର୍ବଦଳ ବୈଠକରେ ଆଲୋଚନା ହେଲା ଯେ ଗୃହ କିଭଳି ଭାବରେ ସୁଚାରୁ ରୂପେ ଚାଲିବ, ବଜେଟ୍ ଯାହା ଆସିବ ଡିସ୍କସନ୍ ହେବ ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ, ଓବିସିରେ ଯାହା ଆସିବ ତା ଭିତରେ ଆଲୋଚନା ହେବ, ଏଇ କଥା ଆଲୋଚନା ହେଲା ଏବଂ ଶୃଙ୍ଖଳାର ସହିତ କିଭଳି ଭାବରେ ଗୃହ ଚାଲିବ ସେ ବିଷୟରେ ଆଲୋଚନା। ବିଜେପି ସଭାପତିଙ୍କ ସାଙ୍ଗରେ କଥା ହେଲି ମୁଁ ଆପଣଙ୍କ ମନ୍ତ୍ରୀ କ'ଣ ଫୋନ୍ କରିଥିଲେ ବୋଲି କହୁଥିଲେ, ସେ କହିଲେ ହଁ ଉପରାଟ କିଛି ଅର୍ଡର ଆସିନି, ମୁଁ କାହା ନାଁ ଦେବି, ସେଇଥିପାଇଁ କିଏ ଜଏନ୍ କଲେ ନାହିଁ। ଜଏନ୍ ନ କରିବାଟା ଏଇଟା ଦୁର୍ଭାଗ୍ୟ, ବୋଧେ ଏଇଟା ପ୍ରଥମ ଥର ଇତିହାସରେ ଏଇଟା ପ୍ରଥମ ଥର ଯେ କଂଗ୍ରେସ ଦଳ ତରଫରୁ ଆମେ କେହି ଜଏନ୍ କରିପାରିଲୁ ନାହିଁ। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 23 ତାରିଖରେ ଉପବାଚସ୍ପତି ନିର୍ବାଚନ ସମ୍ପର୍କିତ ଘୋଷଣା ହେବ ଏବଂ ଏହାପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 24 ତାରିଖରେ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। 25 ତାରିଖ ଦିନ 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ ନୂଆ ବିଜେପି ସରକାର ବଜେଟ୍ ଉପସ୍ଥାପନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।